ଚଳିତ ବୈଶାଖ କୃଷ୍ଣପକ୍ଷ ତୃତୀୟା ଶୁକ୍ରବାର କୋରାପଲ୍ଲୀ ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ହୋଇଯାଇଛି। 27/4/2024 ତାରିଖଠାରୁ 30/4/2024 ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ଗ୍ରାମର ମଙ୍ଗଳ କାମନା ପାଇଁ 24 ପ୍ରହରୀ ନାମଯଜ୍ଞ ଅନ୍ନପ୍ରସାଦ ହୋଇଯାଇଛି। ଗତ 26 ତାରିଖ ସନ୍ଧ୍ୟା ସମୟରେ ଗ୍ରାମବାସୀମାନେ କୁମ୍ଭ କଳସୀ ଧରି ବୋଲହରି ଗୌର ହରି କହି ଅଧିବାସ ପୂର୍ଣ୍ଣ କରିଥିଲେ। ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଜେ କୋରାପଲ୍ଲୀ ରାଧାକୃଷ୍ଣ ମନ୍ଦିର ଠାରୁ ଜଳ ଧରି ଗ୍ରାମ ପରିକ୍ରମା କରି ନାମ ମଣ୍ଡପ ଠାରେ ଘଟ ସ୍ଥାପନା ଅଧିବାସ କରିଥିଲେ। ତତ୍ପରେ 27/4/2024 ତାରିଖ ପୂର୍ବାହ୍ନ 7 ଘଟିକା ସମୟରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଜଳଖିଆ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଜାର ଅଜାର ଲୋକ ପ୍ରସାଦ ସେବନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ଗ୍ରାମବାସୀ ଭକ୍ତ ଏବଂ 30 ଗୋଟି ଗ୍ରାମରୁ ଆସିଥିବା ସଂକୀର୍ତ୍ତନର ଭକ୍ତମାନେ ଯୋଗ ଦେଇଥିଲେ। ମୁଖ୍ୟ ପଣ୍ଡା ପ୍ରେମାନନ୍ଦ ମହାରାଜ ଓ ମଣ୍ଡଳୀ କମିଟି ତେଲୁଗୁ ନାଇଡୁ ଏନ୍ ମାଧବ ରେଡ୍ଡି ଓଡ଼ିଆ ନାଇଡୁ ଦୀନବନ୍ଧୁ ପାତ୍ର ସୁବାସ ପାତ୍ର ସାହୁ ପି ଚିନେୟା ରେଡ୍ଡି କେ ମୋହନ ରେଡ୍ଡି କମିଟି ବୃନ୍ଦଙ୍କ ସହ ସହଯୋଗରେ ମହାମନ୍ତ୍ର ଆବୃତ୍ତି କରାଯାଇଥିଲା। କୋରାପଲ୍ଲୀ ଗ୍ରାମବାସୀ ଓ କମିଟି ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁରୂପେ ସମ୍ପାଦିତ ହୋଇଥିଲା। ଟଙ୍ଗେଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।